ନମସ୍କାର ବନ୍ଧୁଗଣ, ମୁଁ ଆଜି ଆସିଛି ଗୋଟେ ମୁଭି ଦେଖିବାକୁ, ଯାର ନାଁ ହେଉଛି କି ମହାବତାର ନରସିଂହା। ଏହାର ଡାଇରେକ୍ଟର ହେଉଛନ୍ତି ଅଶ୍ୱିନୀ କୁମାର ଆଉ ଫିଲ୍ମ ପ୍ରଡକ୍ସନର ଏଇଟା। ମୁଁ ଯାଉଛି ବର୍ତ୍ତମାନ ହଲ୍ ଭିତରକୁ, ଶ୍ରୀୟାସତୀ କମ୍ପ୍ଲେକ୍ସକୁ, ଆଉ ଦେଖିବି। ମୁଭି ଦେଖିବା ତ ମୋର ବହୁତ ସଉକ, ଆଉ ମୁଁ ବିଭିନ୍ନ ପ୍ରକାର ମୁଭି ଦେଖେ। ଆଉ ୟା ପୂର୍ବରୁ କେତେ ମୁଭିର ରିଭ୍ୟୁ ମୁଁ ଦେଇଛି। ଏଇଟା ଦେଖିଲା ପରେ କେମିତି ଲାଗିଲା ଆପଣଙ୍କୁ ରିଭ୍ୟୁ ମଧ୍ୟ ମୁଁ ଦେବି। ଏହା ଗୋଟିଏ 3D movie, ଖାଲି ଆଖିରେ ଏହା ଦେଖାଯିବନି, ତେଣୁ ମୁଁ କାଉଣ୍ଟରକୁ ଯାଉଛି 3D ଚଷମା ଆଣିବାକୁ, ଆଉ ମୁଭିଟି ସରିଗଲା ପରେ ତାକୁ ଫେରେଇ ଦେବି। ଏଇ ମୁଭିଟି କାଲି ହିଁ ରିଲିଜ୍ ହୋଇଛି, ତ ଆଜି ମୁଁ ଆସିଛି ଦେଖିବାକୁ। ଏବେ ମୁଁ ହଲ୍ ଭିତରକୁ ପଶିଗଲିଣି। ଏଇ ଦେଖନ୍ତୁ, ବର୍ତ୍ତମାନ 3D ଚଷମା ପିନ୍ଧିଛି। ଆଉ ଏଇଟା ଗୋଟେ ଭକ୍ତ ପ୍ରହ୍ଲାଦଙ୍କ ଉପରେ ଏଇ ଷ୍ଟୋରିଟି ଆଧାରିତ। भगवते वासुदेव प्रहलाद। ବର୍ତ୍ତମାନ ମଧ୍ୟାନ୍ତର ହେଇଛି, ଆଉ ଏଇଟା ଗୋଟେ ପୌରାଣିକ ଫିଲ୍ମ ପୁରା ଆଧାରିତ, ପୌରାଣିକ ଗପ ଉପରେ ଆଧାରିତ। ଏଥିରେ ପ୍ରଥମରେ ଦେଖାଇଥିଲେ ଋଷି କଶ୍ୟପ ଆଉ ଦିତି ଦୁଇ ଜଣ ପରସ୍ପରକୁ ବିବାହ କରିଛନ୍ତି। ଆଉ ଯେଉଁ ସମୟରେ ଋଷି କଶ୍ୟପ ଧ୍ୟାନରତ ଥିଲେ, ସେଇ ସମୟରେ ଧ୍ୟାନ କରିବା ପାଇଁ ପ୍ରକୃଷ୍ଟ ସମୟ ଥିଲା। ମାତ୍ର ଋଷି ତାଙ୍କ ସ୍ତ୍ରୀ ଦିତି ତାଙ୍କୁ ସମ୍ଭୋଗ ନିମନ୍ତେ ଆମନ୍ତ୍ରଣ କରିଥିଲେ, ଯାହାକି ସମ୍ଭୋଗ ନିମନ୍ତେ ପ୍ରକୃଷ୍ଟ ସମୟ ନଥିଲା। କଶ୍ୟପ ମନା କରିବା ସତ୍ତ୍ୱେ ମଧ୍ୟ ଦିତି ଏଥିରେ ତାଙ୍କୁ ବହୁତ ଅନୁରୋଧ କରିଥିଲେ। ଆଉ ତାପରେ ସେମାନଙ୍କର ମିଳନ ହୋଇଥିଲା। ସେଇଥିରୁ ଯୋଉ ସନ୍ତାନ ଦୁଇ ଜଣ ଜନ୍ମ ହୋଇଥିଲେ, ସେମାନେ ହେଲେ ରାକ୍ଷସ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ। ଆଉ ଏମାନେ ରାକ୍ଷସ ପ୍ରକୃତିର ହଉଥିଲେ, କାରଣ ଏହି ଅସୁର ପ୍ରକୃତିର ହେବା ଯୋଗୁଁ ସେମାନେ ଦି ଭାଇ ଯାକ ବହୁତ ପୃଥିବୀ ଉପରେ ମନୁଷ୍ୟ ଆଉ ଦେବଦେବୀ ସମସ୍ତଙ୍କୁ ବହୁତ ଅତ୍ୟାଚାର କରିଥିଲେ। ହିରଣ୍ୟାକ୍ଷ ପ୍ରଥମେ ଅତ୍ୟାଚାରରେ ସମସ୍ତେ ଅତିଷ୍ଠ ହୋଇପଡ଼ିଥିଲେ, ଆଉ ସମସ୍ତେ ତ୍ରାହି ତ୍ରାହି ବୋଲି ହେଇ ବିଷ୍ଣୁଙ୍କର ଶରଣ ନେଇଥିଲେ, ଆଉ ତାଙ୍କୁ ହିରଣ୍ୟାକ୍ଷଙ୍କୁ ବଧ କରିବାକୁ କହିଥିଲେ। ବାଧ୍ୟ ହୋଇ ବିଷ୍ଣୁ ପୃଥିବୀରେ ଅବତରଣ କରି ହିରଣ୍ୟାକ୍ଷଙ୍କୁ ବଧ କରିଥିଲେ। ଆଉ ଯେତେବେଳେ ସେ ତାଙ୍କର ହିରଣ୍ୟକଶ୍ୟପ, ତାଙ୍କ ବଡ଼ ବଡ଼ ଭାଇ, ଯେତେବେଳେ ତାଙ୍କର ଜୁଇ ଜାଳିଥିଲେ, ସେତେବେଳେ ସେ ବହୁତ କ୍ରୋଧାନ୍ୱିତ ହୋଇଯାଇଥିଲେ, ଆଉ ସେ ଶପଥ ଗ୍ରହଣ କରିଥିଲେ ଯେ ତାଙ୍କର ଭାଇର ମୃତ୍ୟୁର ପ୍ରତିଶୋଧ ସେ ନେବେ। ଏହାପରେ ସେ ଯାଇ ଘୋର ତପସ୍ୟାରେ ବ୍ରହ୍ମାଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥିଲେ, ଆଉ ଦିନ ରାତି ଏକ କରିଦେଇଥିଲେ ତପସ୍ୟା କରିକି। ଆଉ ଏତେ ଝଡ଼ ବର୍ଷା କିଛି ସେ ମାନୁନଥିଲେ। ଏଇ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ତାଙ୍କ ସାମ୍ନାକୁ ଆସିଥିଲେ, ଆଉ ଖୁସି ପଚାରିଥିଲେ ସେ କି ପ୍ରକାର ବର ଚାହୁଁଛନ୍ତି, ସେ ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇଛନ୍ତି। ତ ହିରଣ୍ୟକଶ୍ୟପ କହିଥିଲେ ଯେ ତାଙ୍କୁ ଏହି ବର ଦିଅନ୍ତୁ ଯେ ସେ ଦିନ ରାତି ସକାଳ ସନ୍ଧ୍ୟା ଜଳ ସ୍ଥଳ ତଳ ଉପର ଆକାଶ ନଦୀ ଜଳ କେଉଁଠାରେ ବି, ମାନେ ମନୁଷ୍ୟ ପଶୁ ପକ୍ଷୀ କେଉଁମାନେ ବି ତାଙ୍କୁ ମାରିପାରିବେ ନାହିଁ, ଆଉ ସେ ଅମର ହୋଇକି ରହିବେ, ଆଉ ସେ ବିଷ୍ଣୁଙ୍କର ପ୍ରତିଶୋଧ ନେବେ। ମୁଭିଟି ସରିଲା, ମୁଁ ହଲ୍ ବାହାରକୁ ଆସିଛି। ଆଉ ସେକେଣ୍ଡ ହାଫ୍ରେ ଦେଖେଇଛି ପ୍ରହ୍ଲାଦ ଭଳି ଭକ୍ତଙ୍କୁ, ଆଉ ତାଙ୍କ ବାପା ଯିଏକି ହିରଣ୍ୟକଶ୍ୟପ ବହୁତ ଚେଷ୍ଟା କରୁଛନ୍ତି ତାକୁ ମାରିବା ପାଇଁ, ଆଉ ସେ ନିଜକୁ ହିଁ ଭଗବାନ ବୋଲି ଭାବୁଥିଲେ, କିନ୍ତୁ ଆଉ ପ୍ରହ୍ଲାଦ କେବଳ ବିଷ୍ଣୁଙ୍କୁ ହିଁ ଭଗବାନ ମାନୁଥିଲେ। ଆଉ ଏଥିପାଇଁ ତାଙ୍କ ବାପା ବହୁତ କ୍ରୋଧାନ୍ୱିତ ହେଇ ତାଙ୍କୁ ବହୁତ ପ୍ରକାର ମାରିବାକୁ ଚେଷ୍ଟା କରିଛନ୍ତି, ପାଣିରେ ପକେଇକି, ହାତୀ ଦ୍ୱାରା, ନିଆଁରେ ପକେଇକି, ଏମିତି ବହୁତ ପ୍ରକାର। ମାନେ ତାଙ୍କର ଏତେ ଅହଙ୍କାର ବଢ଼ିଯାଇଥିଲା ଯେ ସେ ତାକୁ ମାରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଶେଷରେ ସିଏ ମାରିପାରିନାହାନ୍ତି। ଆଉ ଯେତେବେଳେ ଅତି କ୍ରୋଧାନ୍ୱିତ ହୋଇ ସବୁବେଳେ ତାଙ୍କ ପୁତ୍ର କହୁଛି ଯେ ଭଗବାନ ସବୁଠାରେ ଅଛନ୍ତି, ବିଷ୍ଣୁ ସବୁଠାରେ ଅଛନ୍ତି, ସେ ଗୋଟେ ଖୁଣ୍ଟ ଭିତରେ, ମାନେ ତାଙ୍କ ମହଲ ଭିତରେ ସେ ଖୁମ୍ବ ଭିତରେ ଯଦି ତୋର ପ୍ରଭୁ ସବୁଠାରେ ଅଛନ୍ତି ବୋଲି ପଚାରିବାରୁ ସେ ଖୁମ୍ବକୁ ଯେତେବେଳେ ମାରିଥିଲେ, ସେତେବେଳେ ସ୍ୱୟଂ ବିଷ୍ଣୁ ପ୍ରକଟିତ ହୋଇ ତାଙ୍କୁ, ହିରଣ୍ୟକଶିପୁକୁ ନୃସିଂହ ବେଶରେ ଅବତରିତ ହୋଇ ମାରିଥିଲେ। କାରଣ ବ୍ରହ୍ମା ତାଙ୍କୁ ବରଦାନ ଦେଇଥିଲେ, ନା ଦିନ ନା ରାତି ନା ସନ୍ଧ୍ୟା ନା ସକାଳ ନା ଅସ୍ତ୍ର ନା ଶସ୍ତ୍ର, କୋଉଥିରେ ବି ସେ ମାରିପାରିବେନି। ତେଣୁ ସେ ନୃସିଂହ ଅବତାର ଗ୍ରହଣ କରି ନିଜ ନଖ ଦ୍ୱାରା ତାଙ୍କର ଜଙ୍ଘ ଉପରେ, ନା ଜଳରେ ନା ସ୍ଥଳରେ କୋଉଥିରେ ବି, ନିଜ ଜଙ୍ଘ ଉପରେ ରଖି ତାଙ୍କୁ ମାରି ଦେଇଥିଲେ ଆଉ ବହୁତ କ୍ରୋଧାନ୍ୱିତ ହୋଇଯାଇଥିଲେ। ଶେଷରେ ସମସ୍ତ ଦେବତା ମାନେ ମାନେ ଭୟ କରି ଯାଇଥିଲେ ଆଉ ପ୍ରହ୍ଲାଦଙ୍କ ଦ୍ୱାରା ହିଁ ସେ ଶାନ୍ତ ହୋଇଥିଲେ। ଆଉ ଏଇ ପ୍ରହ୍ଲାଦଙ୍କର ଆଉ ଭଗବାନ ବିଷ୍ଣୁଙ୍କର ଏଇ କାହାଣୀଟି ଚିରଦିନ ପାଇଁ ସମସ୍ତଙ୍କ ମନରେ ଲାଖି ରହିଲା। ଫିଲ୍ମଟି ଯଦି ବା ଆନିମେସନ୍ ହୋଇଛି, ତଥାପି ଭଲ ଲାଗୁଛି ଦେଖିବାକୁ। ମୁଁ ଏଇଟା ପ୍ରଥମ ଦେଖିଲି ଆନିମେସନ୍ ମୁଭି, ଭଲ ଲାଗୁଛି। ଆପଣମାନେ ମଧ୍ୟ ଦେଖନ୍ତୁ। ଆଉ ଗୋଟେ ନୂଆ ପ୍ରକାର ଚଷମା ପିନ୍ଧିକି ବହୁତ ସୁନ୍ଦର ଆନିମେସନ୍ କରିଛନ୍ତି। ଆଉ ଦେଖନ୍ତୁ, ଏଇଟା ଗୋଟେ ଅଲଗା ଡିଫରେଣ୍ଟ ଟାଇପ୍ ଅଫ୍ ମୁଭି। Show ଦେଖିକି ଏନ୍ଜୟ କରନ୍ତୁ। ଆଉ ଭକ୍ତ ପ୍ରହ୍ଲାଦ ଆଉ ବିଷ୍ଣୁଙ୍କ ବିଷୟ ଭିତରେ ଯେଉଁ ସମ୍ପର୍କ ଅଛି, ଏତିକି କହି ମୁଁ ରଖୁଛି। ଆଉ ମୋର ଅନୁରୋଧ, ଆପଣ ନିଶ୍ଚୟ ମୁଭିଟିକୁ ଦେଖିବେ ଆଉ ମୋତେ କମେଣ୍ଟ ସେୟାର କରିକି କହିବେ କେମିତି ଲାଗିଲା।